ଦ୍ୱୈତ ନଗରୀର ଜନସାଧାରଣଙ୍କୁ କମିଶନରେଟ୍ ପୁଲିସର 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବିଗତ ବର୍ଷ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ପାଇଁ କମିଶନରେଟ୍ ପୁଲିସ ଅତି ଉଚ୍ଚକୋଟୀର ସେବା ନିଶ୍ଚିତ ଭାବରେ ଦ୍ୱୈତ ନଗରୀର ଜନସାଧାରଣଙ୍କୁ ଦେଇଥିଲା। ବାଧାବିଘ୍ନ ତ ଥାଏ, କିନ୍ତୁ ତା ସତ୍ତ୍ୱେ ଅପରାଧଟିଏ ହେଉ, ସେ ଜଘନ୍ୟ ଅପରାଧ ହେଉ ବା ସମ୍ବେଦନଶୀଳ ଅପରାଧ ହେଉ, ସବୁବେଳେ କମିଶନରେଟ୍ ପୁଲିସ ଆପ୍ରାଣ ଉଦ୍ୟମ କରିଛି ସେ ଅପରାଧଟିକୁ କେମିତି ତା'ର ଗୁତ୍ଥିକୁ ମାନେ ସୁଝେଇ ପାରିବ, ଆଉ ତା ସାଙ୍ଗେ ସାଙ୍ଗେ ଯେଉଁଠି ଅପରାଧକୁ ପ୍ରିଭେନ୍ସନ୍ କରାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏ ପ୍ରଚେଷ୍ଟା ଏଇ 2023 ବର୍ଷ ପାଇଁ ବି ନିଶ୍ଚିତ ଭାବରେ ଜାରି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 2023 ବର୍ଷ ଆମେ ଆଶା କରିବୁ ଆମ ପାଇଁ ଅତି ଉଚ୍ଚକୋଟୀର ହେଉ, ମଙ୍ଗଳମୟ ହେଉ, କିନ୍ତୁ ସେ ବର୍ଷରେ କିଛି ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ନିଶ୍ଚୟ ରହିବ। ଏଇଟା ପୁଲିସ ବିଭାଗ ପାଇଁ ସବୁବେଳେ ଥାଏ ଆଉ ନିଶ୍ଚିତ ରହିବ ମଧ୍ୟ। ପ୍ରଥମ ଚ୍ୟାଲେଞ୍ଜ ହେଲା ଯେ ଆମର ରାଜ୍ୟ ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରୁଛି। ରାଜ୍ୟ ଆଉ ବିଶେଷ କରି ଭୁବନେଶ୍ୱର ଆଉ ରାଉରକେଲା ପାଇଁ ଏହା ଅତ୍ୟନ୍ତ ସୌଭାଗ୍ୟର ବିଷୟ। ତେଣୁ ଏଇ ଯେଉଁ ୱାର୍ଲଡ଼ କପ୍ ହକି କେମିତି ଶୃଙ୍ଖଳାର ସହିତ ହେବ, ଯେଉଁମାନେ ଏଠିକି ଆସିବେ ସେ ଖେଳାଳି ହୁଅନ୍ତୁ ଦର୍ଶକ ହୁଅନ୍ତୁ, କେମିତି ଏ ସୁରକ୍ଷିତ ଭୁବନେଶ୍ୱର କଟକ ଦ୍ୱୈତ ନଗରୀର ଭାବାବେଗ ନେଇ ସେମାନେ ଏଠୁ ଫେରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ। ଆଉ ସେ ବ୍ୟବସ୍ଥା ଆରମ୍ଭ ହୋଇଛି ଉଭୟ ଡିସିପିଙ୍କ ଦ୍ୱାରା, ଆପଣମାନେ ଜାଣିଛନ୍ତି 11 ତାରିଖରେ ଏଇ ଯେଉଁ ୱାର୍ଲଡ଼ କପ୍ ବିଶ୍ୱକପ୍ର ଯେଉଁ ଇନାଗୁରେସନ୍ ସେରିମୋନି କଟକ ବାରବାଟୀ ଷ୍ଟାଡିୟମରେ ହେବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଉରକେଲାରେ ଆଉ ଭୁବନେଶ୍ୱରରେ ଖେଳ ହେବ। ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ସେଥିପାଇଁ କମିଶନରେଟ୍ ପୁଲିସ ପୁରା ବଦ୍ଧପରିକର ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ବିଗତ 2 ବର୍ଷ ଧରି ଆମର ଗୋଟେ ବଡ଼ ଫୋକସ୍ ରହିଛି, କେମିତି ଭୁବନେଶ୍ୱରରୁ ସେ ଧଳା ଜହରର ଆତଙ୍କକୁ କମାଇ ପାରିବୁ। ଯଦି ଆପଣ ଦେଖିବେ 2021ରେ ଆମେ ରେକର୍ଡ଼ ପରିମାଣର ଧଳା ଜହର ସିଜ୍ କରିଥିଲୁ, କେସ୍ ବି କରିଥିଲୁ। ସେଇ ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡ଼ର ନାମକ ଅପରେସନ୍ ଭୁବନେଶ୍ୱର କଟକରେ 2022 ବି ଆମେ ଜାରି ରଖିଥିଲୁ। ଆଉ ଯଦି ଆପଣ ଦେଖିବେ ନମ୍ବର ଅଫ୍ କେସେସ୍ କେତେ ହେଇଛି, ଏଇଟା ରେକର୍ଡ଼ ସଂଖ୍ୟକ କେସେସ୍ ହେଇଛି, ଏବଂ ରେକର୍ଡ଼ ସଂଖ୍ୟକ ଅପରାଧୀ ବା ଯେଉଁ ଟ୍ରେଡର୍ ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ଏ ଡ୍ରାଇଭ୍ ଆଗାମୀ 2023 ପାଇଁ ଆହୁରି କଡ଼ାକଡ଼ି କରିବୁ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତୃତୀୟ କଥା ହେଲା ଯେ ବିଶେଷ କରି କୋଭିଡ଼ ପରବର୍ତ୍ତୀ ସମୟରେ ଭୁବନେଶ୍ୱର କଟକ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ସାଇବର କ୍ରାଇମ୍। ଆମେ ପ୍ରତି ମାସରେ ଯେଉଁ ପରଫର୍ମାନ୍ସ ଆମେ ଦେଉ, ପରଫର୍ମାନ୍ସ ଦେଖିଲେ ନିଶ୍ଚିତ ଭାବରେ ଆପଣ କହିବେ ପରଫର୍ମାନ୍ସ ମାନେ ଯଥେଷ୍ଟ ଆଶାରୁ କମ୍, କିନ୍ତୁ ଏଥିପାଇଁ ଯେଉଁ ପ୍ରଚେଷ୍ଟା କରିବା କଥା ସେ ପ୍ରଚେଷ୍ଟାକୁ ଆହୁରି ବଳବତ୍ତର କରିବୁ ଆମେ 2023 ପାଇଁ। ଆପଣମାନେ ଜାଣିଛନ୍ତି ଆମେ ବିଗତ କିଛି ଦିନ ଧରି ଆଉଟରିଚ୍ ପ୍ରୋଗ୍ରାମ ସ୍କୁଲ କଲେଜରେ ଆରମ୍ଭ କରିଛୁ। ଆମର ଦୃଢ଼ ବିଶ୍ୱାସ, ସଚେତନତା ଯେତେ ସୃଷ୍ଟି କରିବେ ଆମର କ୍ରାଇମ୍ ସେତେ କମିବ। ଆଉ ଦ୍ୱିତୀୟ କଥା ହେଲା କେମିତି ଆମେ ଅପଗ୍ରେଡେସନ୍ କରିବୁ ଆମର ଯେଉଁ ଷ୍ଟ୍ରେଙ୍ଥ ଅଛି, ତା ପାଇଁ ମଧ୍ୟ ଆମର ପ୍ରଚେଷ୍ଟା ଚାଲିଛି। ସାଇବର କ୍ରାଇମ୍ ଆମର ତୃତୀୟ ମୁଖ୍ୟ ଫୋକସ୍ ରହିବ। ଏହି ବିଷୟରେ ବିଶେଷ କରି ଯେଉଁ ସାଇବର ଫୋରେନ୍ସିକ୍ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରିଛୁ। ଆମେ ଅତି ଶୀଘ୍ର କିଛି ଏ ବାବଦରେ ଆଧୁନିକ ଉପକରଣ ପାଇବୁ, ସେଇଟା ନିଶ୍ଚିତ ଭାବରେ ଆମକୁ ସହାୟତା କରିବ। ଆପଣ ଜାଣିଛନ୍ତି ଯେ ଯେଉଁ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ କମିଶନରେଟ୍ର ସେଇଟାକୁ ଆମେ କାର୍ଯ୍ୟକାରୀ କରିବା ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ତା'ର ସୁଫଳ କେମିତି ଆଗାମୀ ବର୍ଷ ମିଳିବ ସେଥିପାଇଁ ଆମର ପ୍ରଚେଷ୍ଟା ରହିବ। ଟ୍ରାଫିକ୍ ଗୋଟେ ବହୁତ ବଡ଼ ସମସ୍ୟା ବୋଲି ଆପଣମାନେ ସମସ୍ତେ ଭାବୁଛନ୍ତି, ଆମେ ବି ମାନୁଛୁ। ତା'ର କାରଣ ହେଲା, ଆପଣ ଯଦି ଭୁବନେଶ୍ୱର ସହରର ଅଭିବୃଦ୍ଧି ଦେଖିବେ, ବିଗତ 10 ବର୍ଷର ଅଭିବୃଦ୍ଧି ମାନେ ଅଭୂତପୂର୍ବ ଅଭିବୃଦ୍ଧି ହୋଇଛି। ସେ ଯାନ ସଂଖ୍ୟା ହେଉ ବା ଯେଉଁଭଳି ଆମର ସେଟଲମେଣ୍ଟ ବଢ଼ିଛି ଭୁବନେଶ୍ୱର ଚତୁର୍ଦିଗରେ, ହୁଏତ ସେହି ଅନୁପାତରେ ଆମର ଯେଉଁ ରିସୋର୍ସେସ୍ ଟିକେ କମ୍ ରହୁଛି, କିନ୍ତୁ ଟେକ୍ନୋଲୋଜି ସହାୟତାରେ କେମିତି ଆମେ ଟ୍ରାଫିକ୍ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ୍ କରିବୁ, ସେଇଟା ଗୋଟେ ଆମର ବଡ଼ ଅବଜେକ୍ଟିଭ୍ ରହିବ 2023 ପାଇଁ।
ସିସିଟିଭି ସିଷ୍ଟମକୁ କେମିତି ଆହୁରି ଅପଗ୍ରେଡ଼ କରାଯାଇପାରିବ ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଏନ୍ଫୋର୍ସମେଣ୍ଟ ଆଉ ବିଶେଷ କରି ଏଜୁକେସନ୍ ଏ ଦୁଇଟା ଉପରେ ଆମର 2023 ଫୋକସ୍ ବର୍ଷ ହେବ ସେଥିରେ ତିଳେମାତ୍ର ସନ୍ଦେହ ନାହିଁ। ଗୋଟିଏ ବଡ଼ ସମସ୍ୟା ସାଧାରଣତଃ ସହରାଞ୍ଚଳରେ ଥାଏ, ତାକୁ ଆମେ କହିଥାଉ ଷ୍ଟ୍ରିଟ୍ କ୍ରାଇମ୍। ଆପଣ ଯଦି ଦେଖିବେ ସ୍ନାଚିଂ ରବରି ଏଇଟା ଗୋଟେ ଏମିତି ଅପରାଧ ଯେଉଁଟା ଜନସାଧାରଣଙ୍କୁ ସିଧା ଆଫେକ୍ଟ କରିଥାଏ। କିଏ ମୋବାଇଲଟେ ଭିଡ଼ି ନେଲା, କିଏ ଚେନ୍ଟେ ଭିଡ଼ି ନେଲା। ତେଣୁ ଆମର ସବୁବେଳେ ଫୋକସ୍ ରହିଛି କେମିତି ତାକୁ କମେଇ ପାରିବା, ଆଉ ଦ୍ୱିତୀୟ କଥା ହେଲା କେମିତି ସେ କେସ୍କୁ ଡିଟେକ୍ଟ କରିବା। ମୁଁ ଛୋଟିଆ ଉଦାହରଣଟେ ଦେବି, 2022 ପ୍ରାୟ 2600-2700 ମୋବାଇଲ ଆମେ ରିଟର୍ଣ୍ଣ କରିଛୁ। ମୋବାଇଲ ରିଟର୍ଣ୍ଣ ମେଳା ମାଧ୍ୟମରେ ଆମର ଉଭୟ DCP କରିଛନ୍ତି, ସଂଖ୍ୟା ତାଠୁ ଯଥେଷ୍ଟ ଅଧିକ। ଏଇଟା କେବଳ ଏଇଥିପାଇଁ ହେଉଛି ଯେ ଆମେ ଷ୍ଟ୍ରିଟ୍ କ୍ରାଇମ୍କୁ ଆମର ଫୋକସ୍ ଏରିଆ ଭିତରେ ରଖିଛୁ। ଏ ଫୋକସ୍ ବଳବତ୍ତର ରହିବ, ଆମେ ଯେଉଁଠି ଆବଶ୍ୟକତା ରହିଛି ଆମେ ଅପରାଧୀମାନଙ୍କ ବିରୁଦ୍ଧରେ କେମିତି ଯେଉଁ ଆମେ କେଉଁ ପ୍ରିଭେଣ୍ଟିଭ୍ କାର୍ଯ୍ୟାନୁଷ୍ଠାନ, ସେ ଏକ୍ସଟର୍ନମେଣ୍ଟ ହେଉ, ସେ NSA ହେଉ, ବା ତାକୁ ଅନ୍ୟ ଆଇନର ଧାରା ହିସାବରେ ତାକୁ କେମିତି ଅଟକ କରିପାରିବୁ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ। ଆପଣମାନେ ଜାଣିଛନ୍ତି ବସ୍ତିକୁ ଚାଲ ଗୋଟେ କାର୍ଯ୍ୟକ୍ରମ, ଯେଉଁ ଡ୍ରଗ୍ ଡିଆଡିକ୍ସନ୍ ଗୋଟେ କାର୍ଯ୍ୟକ୍ରମ ଆମର 2021 ଆରମ୍ଭ କରିଥିଲୁ। ସେ କାର୍ଯ୍ୟକ୍ରମ ବସ୍ତିକୁ ଚାଲ ଜାରି ରହିଛି। ଆମେ ଚେଷ୍ଟା କରିଛୁ କେମିତି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରି ବସ୍ତିକୁ ଅପରାଧ ବସ୍ତିରେ କମେଇବାକୁ ଚେଷ୍ଟା କରିବାକୁ, ସେ ପ୍ରଚେଷ୍ଟା ଆମର ଜାରି ରହିବ। ତା ବ୍ୟତୀତ ଆମେ ସ୍କୁଲ କଲେଜେସ୍ରେ ଆଉଟରିଚ୍ ପ୍ରୋଗ୍ରାମ ବହୁତ ମାତ୍ରାରେ କରିଛୁ, ବିଶେଷ କରି ସାଇବର ଆୱେର୍ନେସ୍ ପ୍ରୋଗ୍ରାମ ହେଉ, ଟ୍ରାଫିକ୍ ଆୱେର୍ନେସ୍ ପ୍ରୋଗ୍ରାମ ହେଉ, ଆମର ଡ୍ରଗ୍ସ ବା ସବଷ୍ଟାନ୍ସ ଆବ୍ୟୁଜ୍ ଏଗେନ୍ଷ୍ଟରେ ପ୍ରୋଗ୍ରାମ ହେଉ, ଛୋଟିଆ କଥାଟେ ସେ ସୁଇସାଇଡ଼ ବିରୋଧରେ ଗୋଟେ କର୍ମଶାଳା ହେଉ, ଏସବୁ ଆମେ ଜାରି ରଖିଛୁ। ଆଉ ଏ ବର୍ଷ ତାକୁ ଆହୁରି ଜୋରଦାର କରିବୁ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ପ୍ରଚେଷ୍ଟା ରହିବ। ସିନିୟର ସିଟିଜେନ୍ ଆଉ ଭଲନରେବୁଲ ସିଷ୍ଟମ ଯେଉଁ ଅଛନ୍ତି, ସେକ୍ସନ ଲାଇକ୍ ଓମେନ୍ ଆଣ୍ଡ ଚିଲଡ୍ରେନ୍, ତାଙ୍କ ପ୍ରତି ଆମର ସମ୍ବେଦନଶୀଳତା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଥାଏ, ତାକୁ ଆମେ କେମିତି ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିବ। ଆଉ ବିଶେଷ କରି ସିନିୟର ସିଟିଜେନ୍ଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ଯେଉଁ ଭଲନରେବୁଲ ୱିକର ସେକ୍ସନ ଅଛି ତାଙ୍କ ପାଇଁ ବି ନିଶ୍ଚିତ ଭାବରେ ଆମ ଧ୍ୟାନ ରହିବ। ବହୁତ ସମୟରେ ଆମକୁ ପଚରାଯାଏ ଯେ ସେ SPO ଗର୍ଲସ କ'ଣ ହେଲା, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଆମର ଯେମିତି ସ୍ପେଶାଲ ପୋଲିସ ଅଫିସର ଗର୍ଲସ ସିଷ୍ଟମ ଚାଲିଥିଲା ସିଏ ବି ଜାରି ରହିଛି। ଏଭଳି ଅନେକ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି କରିବୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଜନସାଧାରଣଙ୍କର ଆଉ ବିଶେଷ କରି ପ୍ରେସ୍ ମିଡ଼ିଆ ବନ୍ଧୁଗଣଙ୍କର ଏଥିରେ ସହାୟତା, ଆପଣମାନଙ୍କର ଅକୁଣ୍ଠ ସହାୟତା। ବିଗତ 2 ବର୍ଷ ଧରି ଯେବେଠୁ ମୁଁ ଏଠି ଅଛି ମୁଁ ଦେଖି ଲକ୍ଷ୍ୟ କରିଛି, ଆଉ ସେ ସହାୟତାର ହାତ ମାନେ ଆପଣ ନିଶ୍ଚୟ ଆମକୁ ବଢ଼େଇବେ, ସେ ଦୃଢ଼ ବିଶ୍ୱାସ ମୋର ରହିଛି। ଏ ଦ୍ୱୈତନଗରର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ବଳରେ ଆମେ ନିଶ୍ଚିତ ଭାବରେ ଏ ଦ୍ୱୈତନଗରୀକୁ ଆହୁରି ସରସ, ସୁନ୍ଦର ଓ ସୁରକ୍ଷିତ କରିବା, ସେଥିପାଇଁ 2023 ଆମେ ଅଙ୍ଗୀକାରବଦ୍ଧ।